ଦିନିକିଆ ବାଲେଶ୍ୱର ଗସ୍ତରେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ବାଲେଶ୍ୱର ପ୍ରତିଭା ବିକାଶ ମଞ୍ଚ ପକ୍ଷରୁ ପ୍ରଦାନ ହେଲା ନାଗରିକ ସମ୍ବର୍ଦ୍ଧନା। ଉଦ୍ଘାଟିତ ହେଲା 22ତମ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ। ଅତିଥି କହିଲେ ଚାନ୍ଦିପୁର ବେଳାଭୂମି ମହୋତ୍ସବ ବାଲେଶ୍ୱର ତଥା ଓଡ଼ିଶାର କଳା ସଂସ୍କୃତି ବିକାଶରେ ସହାୟକ ହୋଇପାରିଛି। ବାଲେଶ୍ୱର ପ୍ରେସ୍ କ୍ଲବ ପକ୍ଷରୁ ଅନୁଷ୍ଠିତ ହେଲା ନବବର୍ଷର ବନ୍ଧୁ ମେଳନ। ନିର୍ଭୀକ ସାମ୍ବାଦିକତା ସହିତ ସାମାଜିକ ସମସ୍ୟାକୁ ଗୁରୁତ୍ୱ ଦେବାକୁ ଅତିଥିଙ୍କ ପରାମର୍ଶ। ଉଦ୍ଘାଟିତ ହେଲା ବାଲେଶ୍ୱର ଜିଲ୍ଲା ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ। ଅତିଥି କହିଲେ ସାମ୍ପ୍ରତିକ ଶିକ୍ଷା ନୀତିରେ କ୍ରୀଡ଼ା ଗୁରୁତ୍ୱ ଛାତ୍ରଛାତ୍ରୀଙ୍କ ଶାରୀରିକ ଅଭିବୃଦ୍ଧିରେ ସହାୟକ ହୋଇପାରିଛି। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ ଦିନିକିଆ ବାଲେଶ୍ୱର ଗସ୍ତ ଅବସରରେ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ନାଗରିକ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବାଲେଶ୍ୱର ପ୍ରତିଭା ବିକାଶ ମଞ୍ଚ ଆନୁକୂଲ୍ୟରେ ସହରର ଟାଉନ୍ହଲ୍ ପରିସରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ବ୍ୟକ୍ତିବିଶେଷ ପୁଷ୍ପଗୁଚ୍ଛ ତଥା ଉପଢୌକନ ଅର୍ପଣ ପୂର୍ବକ ଶ୍ରୀ ହରିଚନ୍ଦନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧନା ଉତ୍ସବର ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ଆଇନଜୀବୀ ହରେକୃଷ୍ଣ ଦାସ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବାବେଳେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ବିସିଆଇସିର ଚେୟାରମ୍ୟାନ୍ ତଥା ବିଶିଷ୍ଟ ଶିଳ୍ପପତି ହିମାଂଶୁ ଦାସ, ଶିକ୍ଷାବିତ୍ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ବୈଦ୍ୟନାଥ ଷଡ଼ଙ୍ଗୀ, ପ୍ରତିଭା ବିକାଶ ମଞ୍ଚର ସଭାପତି ଡାକ୍ତର ସୁଧାଂଶୁ ପରିଡ଼ା ପ୍ରମୁଖ ଏଥିରେ ଯୋଗଦେଇ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ଶ୍ରୀ ହରିଚନ୍ଦନଙ୍କ ବହୁବିଧ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଶାର ବୀର ପାଇକ ସମ୍ପ୍ରଦାୟର ଦାୟଦ ଭାବେ ଶ୍ରୀ ହରିଚନ୍ଦନ ଦୁର୍ନୀତିମୁକ୍ତ ସମାଜ ନିର୍ମାଣ ଓ ଭାଷା ସାହିତ୍ୟର ସମୃଦ୍ଧି ପାଇଁ ସର୍ବଦା ଉଦ୍ୟମ କରିଆସିଛନ୍ତି ବୋଲି ବକ୍ତାମାନେ କହିଥିଲେ। ଓଡ଼ିଶାର ଗୌରବ ଭାବେ ତାଙ୍କୁ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ପଦବୀ ମିଳିବା ଅତ୍ୟନ୍ତ ସୌଭାଗ୍ୟର ବିଷୟ ବୋଲି ସେମାନେ କହିଥିଲେ। ସାର୍ଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ, ନାଗରିକ ସମ୍ବର୍ଦ୍ଧନା ଦେବା ପାଇଁ, ତାଙ୍କ ସାଙ୍ଗରେ ବସିବା ପାଇଁ ସୁଯୋଗ ଦେଇଛନ୍ତି, ସେ ପାଇଁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ତାଙ୍କର ମହତ୍ତ୍ୱ, ତାଙ୍କର ଗୁରୁତ୍ୱ, ତାଙ୍କର ବୁଦ୍ଧି, ତାଙ୍କର ଜ୍ଞାନ, ସେ ବିଷୟରେ ଆମେ ସମସ୍ତେ ଅବଗତ। ଏବଂ ଓଡ଼ିଶାରେ ଯେଉଁ କିଛି ରାଜନେତା ଦୁର୍ନୀତିମୁକ୍ତ ସମାଜ ଗଠନ କରିବା ପାଇଁ ଓଡ଼ିଆ ଜାତିକୁ, ଓଡ଼ିଆ ଭାଷାକୁ ପ୍ରତିଷ୍ଠିତ କରିବା ପାଇଁ ଯେଉଁ କିଛି ରାଜନେତା ଆଜୀବନ ସଂଘର୍ଷ କରିଚାଲିଛନ୍ତି, ତାଙ୍କ ଭିତରେ ସାର୍ ହେଉଛନ୍ତି ଅନ୍ୟତମ। ତେଣୁ ତାଙ୍କୁ ଆଜି ଆମେ ବାଲେଶ୍ୱରବାସୀଙ୍କ ତରଫରୁ ସମ୍ବର୍ଦ୍ଧନା ଦେଇ ଆମେ ନିଶ୍ଚୟ ଗର୍ବିତ। ଏହି ଅବସରରେ ପ୍ରତିଭା ମଞ୍ଚ ସମେତ ସତ୍ୟସାଇ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁସନ୍, ଲାୟନ୍ସ କ୍ଲବ, ଚାନ୍ଦିପୁର ବେଳାଭୂମି ମହୋତ୍ସବ କମିଟି, ଚାନ୍ଦିପୁର ବିକାଶ ମଞ୍ଚ, ନାଗରିକ ସୁରକ୍ଷା ମଞ୍ଚ, ବାଲେଶ୍ୱର ସାମ୍ବାଦିକ ମିଳିତ ମଞ୍ଚ, ଜାଗ୍ରତ ନାରୀ ସଂଘ, ଜିଲ୍ଲା ନାରୀ ସଂଘ, ସ୍ୱଦେଶୀ ଜାଗରଣ ମଞ୍ଚ ପ୍ରମୁଖ ବାଲେଶ୍ୱରର ଏକାଧିକ ଗଣସଂଗଠନ ସହିତ ସଦର ବିଧାୟକ ମଦନ ମୋହନ ଦତ୍ତ, ଯଶୋଦାନନ୍ଦ ଆସ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ରାଜ୍ୟପାଳ ଶ୍ରୀ ହରିଚନ୍ଦନଙ୍କୁ ପୁଷ୍ପଗୁଚ୍ଛ, ତୈଳଚିତ୍ର, ଯୌକଣ୍ଡେଇ, ଉତ୍ତରୀୟ ପ୍ରଭୃତି ପ୍ରଦାନ ସହ ସମ୍ବର୍ଦ୍ଧିତ କରିଥିଲେ। ସମ୍ବର୍ଦ୍ଧିତ ଅବସରରେ ରାଜ୍ୟପାଳ ଶ୍ରୀ ହରିଚନ୍ଦନ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କ ମଙ୍ଗଳ କାମନା କରିଥିଲେ। ବାଲେଶ୍ୱର ସହ ତାଙ୍କର ସମ୍ପର୍କ ଦୀର୍ଘଦିନରୁ ରହିଆସିଥିବାବେଳେ ଓଡ଼ିଆ ଭାଷା ସାହିତ୍ୟର ତ୍ରାଣକର୍ତ୍ତା ଫକୀରମୋହନ ସେନାପତିଙ୍କ ଏହି ମାଟିକୁ ଆସିବା ତାଙ୍କର ପୌରମ ସୌଭାଗ୍ୟ ବୋଲି ସେ କହିଥିଲେ। ନାଗରିକର ମୌଳିକ ଅଧିକାର କ୍ଷୁର୍ଣ୍ଣ କ୍ଷେତ୍ରରେ ସର୍ବଦା ସ୍ୱର ଉତ୍ତୋଳନ ପାଇଁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ତେବେ ମାଟି, ମା ଓ ମାତୃଭାଷା ପ୍ରତି ସମ୍ବେଦନଶୀଳ ରହିବା ଏବଂ ଜାତିର ଇତିହାସକୁ ମନେ ପକାଇବା ଏକାନ୍ତ ଆବଶ୍ୟକ ବୋଲି ରାଜ୍ୟପାଳ କହିଥିଲେ। ଯେଉଁ ଜାତି ତା'ର ଇତିହାସକୁ ଭୁଲିଯାଏ ସେ ଜାତି କେବେ ଆଗକୁ ବଢ଼ିପାରେ ନାହିଁ ବୋଲି ସେ ମତ ପ୍ରକାଶ କରିଥିଲେ। ତେଣୁ ପ୍ରତ୍ୟେକ ଓଡ଼ିଆ ଗର୍ବ କରିବା ସହ ମା, ମାଟି ଓ ମାତୃଭାଷାର ସମୃଦ୍ଧି ପାଇଁ ସର୍ବଦା ଉଦ୍ୟମ କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଓଡ଼ିଶାରେ ଆସିକରି ବିଭିନ୍ନ ସମୟରେ ବିଭିନ୍ନ ଅଞ୍ଚଳ ବୁଲିବାରେ ଜନସାଧାରଣଙ୍କର ଆଗ୍ରହ ଦେହ ସଦା ଜାଣି ଦେଇଛନ୍ତି, ସେଇଟା ଜୀବନ ପାଠ ହେଇକି ରହିଛି ରହିଅଛି। ବାଲେଶ୍ୱର ସହିତ ତ ସମ୍ପର୍କ ବହୁ ଦିନର, ବହୁଥର ଆସିଛି, ଲୋକଙ୍କ ରାତିରେ ମିଶିଛି, ଲୋକଙ୍କ ସମସ୍ୟାରେ ସମ୍ପୃକ୍ତ ହୋଇଛି। ଜଣେ ରାଜନେତା ହିସାବରେ, ବିଧାୟକ ହିସାବରେ, ମନ୍ତ୍ରୀ ହିସାବରେ, ତେଣୁ ସେଥିରେ
ଦୂତରତ୍ୱ କିଛି ନାହିଁ। ସବୁଠୁ ବଡ଼ କଥା ହେଉଛି ଯେ ଆମେ ସମସ୍ତେ ଏ ମାଟି ମା ମଣିଷ ପାଇଁ ଲଢ଼େଇ କରିବା। ସେ ଲଢ଼େଇ ଚାଲିଛି ମୋ ଜୀବନ ପ୍ରଥମରୁ ଏବଂ ଶେଷ ନିଶ୍ୱାସ ନେବା ପର୍ଯ୍ୟନ୍ତ ସେ ଲଢ଼େଇ ଚାଲିବ। ଆଜି ରାଜ୍ୟପାଳ ହୋଇଯିବା ପରେ ଅନେକ ସବୁ ଅଂଶ ମୋ ଭିତରେ ବହୁତ ଦୂରତ୍ୱ ହୋଇଗଲା। ରାଜ୍ୟପାଳ କାରଣ ରାଜ୍ୟପାଳ ମାନେ ସାଧାରଣ ଭାବରେ ସେ ଲୋକ ସାଥିରେ ମିଶିବା ପାଇଁ ଉଠା ଫଟା ମୁଁ ଆସିଲି ଯେ ଏଠି ଦେଖିଲି ଯେଉଁ ରେଡ୍ କାର୍ପେଟ୍ ଆରେଞ୍ଜମେଣ୍ଟ ସବୁ ହୋଇଛି। ରାଜ୍ୟପାଳ ଆସିଲେ ତାର ସମ୍ମାନ ପାଇଁ ଯେଉଁ ରେଡ୍ କାର୍ପେଟ୍ ଆରେଞ୍ଜମେଣ୍ଟ ଆନ୍ଧ୍ରରେ ଗୋଟେ ଶ୍ରୀସାଇଲମ୍ ଯାଇଥିଲି ଆଦିବାସୀ ଏରିଆକୁ ସେଠି ତାଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଏବଂ ତାଙ୍କର ଏକ ବିରାଟ ଜନସଭା କରିଥିଲେ। ସେଠି ଦେଖିଲେ ପ୍ରାୟ ଅର୍ଥ ଫଲ୍ୟ ଧରିକି ସବୁ ରେଡ୍ କାର୍ପେଟ୍ ଏବଂ ସେଇଠି ମୁଁ ଘୋଷଣା କରିଥିଲି ଯେ ମୁଁ ଯେତେବେଳେ ଯେଉଁ ଅଞ୍ଚଳକୁ ଯିବି ସେଠି ରେଡ୍ କାର୍ପେଟ୍ ଇଏ କରିବିନି। କାରଣ ବ୍ରିଟିଶ ଅମଳର ଏ ଯେଉଁ ଢାଞ୍ଚା ଅଛି ଏ ଯେଉଁ ତରିକା ଅଛି ତାକୁ ଉଦ୍ଧାର କରିବାର ଆବଶ୍ୟକତା ଅଛି ଏବଂ ମୋର ଯେଉଁ ପ୍ରମୁଖ ଶକ୍ତି ତାଙ୍କୁ ସେଇଠି ନିର୍ଦ୍ଦେଶ ଦେଲି ଯେ ତୁରନ୍ତ ଯାଇକି ନିର୍ଦ୍ଦେଶନାମା ଜାରି କର ସମସ୍ତ କଲେକ୍ଟରମାନଙ୍କୁ ଯେ ମୁଁ ଯେଉଁଠିକି ଯିବି ରେଡ୍ କାର୍ପେଟ୍ କରିବିନି। କାରଣ ମୁଁ ଯେ ସାଧାରଣ ମଣିଷ ଏବଂ ସାଧାରଣ ମଣିଷ ହିସାବରେ ବଞ୍ଚିବା ପାଇଁ ଚାହିଁଛନ୍ତି ତେଣୁ ରେଡ୍ କାର୍ପେଟ୍ କରାଯିବନି ବୋଲି ନିର୍ଦ୍ଦେଶନାମା ବି ଜାରି ହୋଇଛି। ଏହି ଅବସରରେ ନିଷ୍ଠ ଶିକ୍ଷାନୁଷ୍ଠାନର ମୁଖ୍ୟ ପଙ୍କଜ ଜେନାଙ୍କ ସମ୍ପାଦିତ ବିଜ୍ଞାନ ପତ୍ରିକା ଅଗ୍ନିଡେଣାକୁ ରାଜ୍ୟପାଳ ଶ୍ରୀ ହରିଚନ୍ଦନ ଉନ୍ମୋଚନ କରିଥିଲେ। ଅନୁଷ୍ଠାନର କାର୍ଯ୍ୟକର୍ତ୍ତା କିଶୋର ଦାସ ଏହି ସମ୍ବର୍ଦ୍ଧନା ଉତ୍ସବରେ ସଂଯୋଜନା କରିଥିବାବେଳେ ଅଭ୍ୟର୍ଥନା କମିଟିର ସମ୍ପାଦକ ଉପେନ୍ଦ୍ର ପାତ୍ର ବିବରଣୀ ଉପସ୍ଥାପନ କରିଥିଲେ। ଅରବିନ୍ଦ ବାରିକ ଅତିଥି ପରିଚୟ ପ୍ରଦାନ କରିଥିବାବେଳେ ଅଭ୍ୟର୍ଥନା କମିଟି ଉପାଧ୍ୟକ୍ଷ ଆଇନଜୀବୀ ରଘୁନାଥ ପ୍ରଧାନ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚାନ୍ଦିପୁର ବେଳାଭୂମିରେ ସିତୁଆ ସଞ୍ଜରେ ବହୁ ଆଡ଼ମ୍ବର ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି 22ତମ ଚାନ୍ଦିପୁର ସୁବର୍ଣ୍ଣ ବେଳାଭୂମି ମହୋତ୍ସବ। ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ବେଳାଭୂମି ମହୋତ୍ସବ ଆଞ୍ଚଳିକ ପର୍ଯ୍ୟଟନକୁ ପ୍ରୋହାହନ କରିଥାଏ ବୋଲି କହିଥିଲେ। ଏହି ଧାରା ନିୟମିତ ଜାରି ରହିଲେ ଚାନ୍ଦିପୁରକୁ ଅଧିକରୁ ଅଧିକ ପର୍ଯ୍ୟଟକ ଆସିବାକୁ ଆଗ୍ରହ ପ୍ରକାଶ କରିବେ ବୋଲି ସେ ମତ ପ୍ରକାଶ କରିଥିଲେ। ଆଜି ଆମେ ଇନାଗ୍ରେଟ୍ କରିଛି, ପବ୍ଲିକ ବି ଅଛି ଦେଖିବା ପାଇଁ, ସମସ୍ତ ଲୋକ ଆପଣଙ୍କ ଷ୍ଟଲରେ ଅଛି। ବଟ୍ ମୁଁ ଆଶା କରିବ କି ନେକ୍ସଟ ତିନି ଦିନ ଯାହା ଯୋଉ ପ୍ରୋଗ୍ରାମ ହବ ସମସ୍ତ ଲୋକ ମନରେ ହମେଶା ପାଇଁ ରହିଯିବ। ଆଣ୍ଡ ଏ ଯୋଉ ବିଚ୍ ଫେଷ୍ଟିଭାଲ ଯୋଉ ଆମେ କରୁଛନ୍ତି, ଏ ବିଚ୍ ଫେଷ୍ଟିଭାଲ ଆଣ୍ଡ ଟୁରିଜମ ଅଧିକ ଡେଭଲପମେଣ୍ଟ କରିବ, ପ୍ରୋତ୍ସାହନ କରିବ। ଟୁରିଷ୍ଟ ଦୂର ଦୂର ସେ ଆସିଛନ୍ତି ସେମାନେ ବି ଏ ବିଚ୍ ଫେଷ୍ଟିଭାଲ ଯୋଉ ମଜା ଲେବ, ମତଲବ ଆନନ୍ଦ ଲେବ। ଆଣ୍ଡ ଆଶା କରିବ କି ଏ ବିଚ୍ ଫେଷ୍ଟିଭାଲ ଥ୍ରୁ ଦିସ୍ ବିଚ୍ ଫେଷ୍ଟିଭାଲ ଏହା ଯୋଉ ଲୋକାଲ ଟୁରିଜମ ଅଧିକ ଇମ୍ପ୍ରୁଭ ହବ। ବେଳାଭୂମି ମହୋତ୍ସବ କମିଟିର ସଭାପତି ତଥା ବାଲେଶ୍ୱରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ବାଲେଶ୍ୱରର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତପନ କୁମାର ପଟ୍ଟନାୟକ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ରାମଚନ୍ଦ୍ର ଜେନା ପ୍ରମୁଖ ଯୋଗଦେଇ ଚାନ୍ଦିପୁର ବେଳାଭୂମି ମହୋତ୍ସବ ଆୟୋଜନ ବାଲେଶ୍ୱର ତଥା ଓଡ଼ିଶାର କଳା ସଂସ୍କୃତିର ବିକାଶରେ ସହାୟକ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ। ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ବିଶିଷ୍ଟ ଆଇନଜୀବୀ ହରେକୃଷ୍ଣ ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମହୋତ୍ସବ କମିଟିର ଉପସଭାପତି ତଥା ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ଅତିରିକ୍ତ ସାଧାରଣ ସମ୍ପାଦକ ଭାବଗ୍ରାହୀ ମହାନ୍ତି, ସମ୍ପାଦକ କିଶୋର ଦାସ, ସମରେନ୍ଦ୍ର ନାଥ ଦାସ, ଭାଗବତ ସାହୁ, ସଦସ୍ୟ ଗଙ୍ଗାଧର ରାଉତ, କୋଷାଧ୍ୟକ୍ଷ ମାଧବାନନ୍ଦ ମିଶ୍ର, ସୁକୁମାର ରଣା, ଆରତୀ ଦାସ ପ୍ରମୁଖ ଏହି ଉତ୍ସବରେ ମଞ୍ଚାସୀନ ଥିଲେ। ଅମୃତାଂଶୁ ପଟ୍ଟନାୟକ ଏବଂ ସାଥୀମାନେ ଏହି ଉତ୍ସବରେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଯୁଗ୍ମ ସମ୍ପାଦକ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ମହାନ୍ତିଙ୍କ ସଞ୍ଚାଳନାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ସେମାନଙ୍କ ମଧ୍ୟରେ ବାରିପଦାର ଛଉ, ଗଞ୍ଜାମର ଯୋଡ଼ିଶଙ୍ଖ, ଭୁବନେଶ୍ୱରର ନର୍ତ୍ତକୀ ଅନୁଷ୍ଠାନ, କୋଲକାତା ଓ ଆଦିବାସୀ ନୃତ୍ୟ, ଅଲିଉଡ୍ର ଆଗଧାଡ଼ିର କଣ୍ଠଶିଳ୍ପୀ ଟି ସୌରୀଙ୍କର ଯାଦୁକରୀ ସଙ୍ଗୀତ ଦର୍ଶକଙ୍କୁ ବେଶ୍ ଝୁମେଇଥିଲା। ଉତ୍ସବ କମିଟିର ସମ୍ପାଦକ କିଶୋର ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ନବବର୍ଷ ଅବସରରେ ବାଲେଶ୍ୱର ସାମ୍ବାଦିକ ସଂଗଠନ ପ୍ରେସ୍ କ୍ଲବର ବନ୍ଧୁମିଳନ ପର୍ବ ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବ ପକ୍ଷରୁ ସ୍ଥାନୀୟ କ୍ଲବ ପରିସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ କ୍ଲବର ପୂର୍ବତନ ସଭାପତି ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ପୌରୋହିତ୍ୟ କରିଥିଲେ। ସଦର ବିଧାୟକ ମଦନ ମୋହନ ଦତ୍ତ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ପୂର୍ବତନ ବିଧାୟକ ଅରୁଣ ଦେ ଓ ଜୀବନ ପ୍ରଦୀପ ଦାସ, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ନାୟକ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ଶିଳ୍ପପତି ହିମାଂଶୁ ଦାସ, ଇମାମି ପେପର ମିଲ୍ସର ଏସ୍ଜିଏମ୍ ମନୋଜ କୁମାର ପାଢ଼ୀ, ସମାଜସେବୀ ସୁବାସିନୀ ଜେନା, ଅଞ୍ଜଳି ପଣ୍ଡା, ଅଜୟ କୁମାର ବିଶ୍ୱାଳ, ଦୈନିକ ଓଡ଼ିଆ ସମ୍ଭାଦପତ୍ର ସମାଜର ଉତ୍ତର ଓଡ଼ିଶା ସଂସ୍କରଣ ପରିଚାଳନା ମୁଖ୍ୟ ମଧୁସୂଦନ ଦାସ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇବା ସହିତ ଦୈନନ୍ଦିନ ସାମ୍ବାଦିକତା କ୍ଷେତ୍ରରେ ବ୍ୟସ୍ତ ରହି ସୁଦ୍ଧା ବର୍ଷ ଆରମ୍ଭରେ କେଇ ଘଣ୍ଟାର ଏହି ଉତ୍ସବ ସମସ୍ତଙ୍କ ମନରେ ଉଦ୍ଦୀପନା ଭରିଦେଇଛି ବୋଲି ମତ ପ୍ରକାଶ କରିଥିଲେ। ତେବେ ସତ୍ୟ ଓ ନିର୍ଭୀକ ସାମ୍ବାଦିକତା ସାଙ୍ଗକୁ ସାମାଜିକ ସମସ୍ୟାକୁ ସାମ୍ବାଦିକମାନେ ବିଶେଷ ଗୁରୁତ୍ୱ ଦେଲେ ଉଭୟ ରାଜନୈତିକ ଓ ପ୍ରଶାସନିକ ସ୍ତରରେ ଦାୟିତ୍ୱ ବୃଦ୍ଧି ପାଇବ ବୋଲି ଅତିଥିମାନେ କହିଥିଲେ। କ୍ଲବର ସଭାପତି ଦେଶପ୍ରିୟ ଦାସ ଓ ସମ୍ପାଦକ ରଞ୍ଜନ କୁମାର ବାଗ୍ ଏଥିରେ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ କ୍ଲବର ନୂତନ ସଦସ୍ୟମାନଙ୍କୁ ପରିଚୟପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ପ୍ରେସ୍ କ୍ଲବର ସଦସ୍ୟ ଓ ସେମାନଙ୍କ ପରିବାରବର୍ଗଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅଦୀପ କୁମାର ଜେନା, ସପନ ବିଶ୍ୱାଳ, ରତିକାନ୍ତ ପାତ୍ର, ମୃତ୍ୟୁଞ୍ଜୟ ପଟ୍ଟନାୟକ, ଶିବଶଙ୍କର ଭୋଇ, ଗୋବିନ୍ଦ ରାଠି, ମନୋଜ ବିଶ୍ୱାଳ, ହାଇଦର ଖାନ୍, ହିମାଂଶୁ ଦାସ, ଚକ୍ରଧର ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲା ସ୍କୁଲର ଦୁଇଦିନିଆ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ସ୍କୁଲ ପଡ଼ିଆ ତଥା ପୁରୁଣା ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବାର୍ଷିକ କ୍ରୀଡ଼ାକୁ ଉଦ୍ଘାଟନ କରିଥିଲେ। ଶିକ୍ଷା ଗ୍ରହଣ ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ଶାରୀରିକ ଅଭିବୃଦ୍ଧି ନିମନ୍ତେ କ୍ରୀଡ଼ା ଏକାନ୍ତ ଆବଶ୍ୟକ ବୋଲି ସେ କହିଥିଲେ।
सहदेवखुंटा आदर्श थानाधिकारी परेश चंद्र राउत एथिरे सम्मानित अतिथि भावे जोगदे विद्यालय स्तरीय पाठ्यक्रम क्रीड़ार आवश्यकता संपर्क आलोचना करिथिले। छात्र छात्री निकटने रही क्रीड़ा प्रतिभा को प्रोत्साहित करिवारे विद्यालय प्रतियोगिता गुरुत्वपूर्ण भूमिका ग्रहण करिथाय बोली श्री राउत मत प्रकाश करिथिले। विद्यालय परिचालना समितिर सभापति बलराम दास एथिरे अन्यतम अतिथि भावे जोगदे क्रीड़ा अंशग्रहण कर छात्र छात्री उत्साहित करने हार जितने गुरुत्व नदे सर्वदा खेलवाड़ मनोभाव नहीं खेल को परामर्श देते। जिला स्कूल प्रधान शिक्षक डॉ प्रफुल्ल कुमार साहू एक उद्घाटन उत्सव में अध्यक्षता करने सहित सरकार शिक्षानी छात्र छात्री क्रीड़ा एक उपादेय विषय हो पार्टी। शिक्षक रतिकांत बेहरा अतिथि परिचय प्रदान करे शिक्षक आरत मंत्री शेषे समस्त धन्यवाद अर्पण कर दुई दिन धरी हेबाकु थिबा एही क्रीड़ा उत्सव में मोट 46 टी विभाग में प्रतियोगिता अनुष्ठित हेबो बोली विद्यालय कर्तृपक्ष सूचना दैछंती। तबे उद्घाटनी कार्यक्रम में छात्र छात्री चिताकर्षक सांस्कृतिक कार्यक्रम बेस मनमुग्धकर होइतला। विद्यालय शिक्षक शिक्षयित्री कर्मचारी माने समस्त कार्य को परिचालना करिथिले। I'm gonna make you mine।